नमस्कार मतांतर को स्वागत करुछ शक्ति। बहुचर्चित नयगढ़ कुनी झी परी हत्या घटन परी को न्याय देवाई सारा राज्य में आंदोलन होता खास करी तार जन्मवाटी नयगढ़ रे ए आंदोलन जोर धरी कारण ये जार विरोध में अभोग आनी परीर बापा माँ एवं सेठाकार लोक मैने सी हूँ स्थानीय विधायक तथा मंत्री अरुण साहू। ए घटन विरोध में अभियोग आसला जे या पछरे तांकर संप्रुक्ति अच्छी जो माने अभियुक्त से मानक घंट घोड़ाऊँच से सुरक्षा दौंस मंत्री अरुण साहू ताकू नहीं कि आंदोलन होता एवं दुईटी फोन कल वायरल होता दुईटी फोन कल ऑडियो वायरल होता जो थे कि मंत्री अरुण साहू स्थानीय जड़े सरपंच सौम्य प्रधान को धमक देते जे तू ए सब बंद कर ये आंदोलन करवा बंद कर नहले तो सहित तो संपर्क काटिदेवी सब सिंपाथी मु शेष करदेवी एवं आउ गोटे फोन कल ऑडियो रे एक एस्टाब्लीश होता परीर बापा माँ जहाँ को मुख्य अभियुक्त भाव में दर्शाई थे जहाँ विरोध में थाना एतला देते सी तुम आक्रमण करवा नहीं कि बाबुली नायक जे कि ए घटनार अन्यतम अभियुक्त बोली परीर बापा माँ दर्शाई थे तार सहित अरुण साहूंर संपर्क थी बा जो दिन परीर परिवार को आक्रमण होता से दिन मंत्री अरुण साहू को बाबुली नायक भेटी नहीं कि फोन रे से सौम्य प्रधान को कहते ये ऑडियो वायरल होता एवं एबे जो भली भाव में सौम्य प्रधान को धमक देते जे तो सहित तो संपर्क काटिदेवी तो तते कौन सी आउ सिंपाथी रही एबे खबर आसुची जे सौम्य प्रधान विरोध में अनास्था प्रस्ताव आसी ए अनास्था प्रस्ताव पछरे मंत्री अरुण साहूंर हाथ थी अभियोग आणुंट निजे सरपंच सौम्य प्रधान एपरिकी आ मात्र छमास जिते बड़े तांकर कार्यकाल बाकी अच्छी विरोध में अनास्था प्रस्ताव अणा खाली से नुहे जो वार्ड मेंबर माने अच्छा पखापाखि 13 जन वार्ड मेंबर को लेकिन अन्यत्र गोपन भाव में रखा जा गत 26 तारिखर एने बाबुली नायक जे कि घटनार परी हत्या घटनार अन्यतम अभियुक्त जहाँ को बापा माँ दर्शाऊ घरे बैठक है बैठक में जोर जबरदस्त भयभीत करा जाए कि वार्ड मेंबर मान दस्तखत निगला अनास्था प्रस्ताव पत्र से सेठारु निया जाए कि तालचेर एवं अन्यान्य स्थान लज्रे रखा जदि अनास्था प्रस्ताव आसवर था जदि प्रकृत सौम्यों विरोध में वार्ड मेंबर मान असंतोष था तेल से रहीकि भी अनास्था प्रस्ताव आनी पारि था से मानू अन्यत्र रखा जा गत 26 तारीख ठारूँ सौम्य प्रधान विरोध में अनास्था प्रस्ताव आसवे जो मात्र 6 मास कार्यकाल बाकी अच्छी सौम्यंकर अभियोग कौटिना कौटि या पछरे किना कि सत रही थाई पारे बोली सन्देह सृष्टि होम सहित नयगढ़ कांग्रेस जिला कांग्रेस सभापति तथा वरिष्ठ आईनजीवी रणजित दास आम सहित फोन लाइन जोड़ी होती सी तो रणजित दास से परिपाई आंदोलन करार ये दंड कि सौम्य प्रधान को विरोध में जो भाई भाव में अनास्था प्रस्ताव बना जाए सीए सीधासल के टारगेट करुंव सीधासल या पछरे मंत्री अरुण साहूंर षड्यंत्र से अभियोग आणुंट जे जेहेतु परिपाई से बाहर से रास्त हटे दि जाऊँ सरपंच पदवी हटे ये चक्रांत आर्थात जी अन्याय विरोध में मुह खोल मंत्री अरुण साहूंर जदि कौन संप्रति आसला ये कथा परीर बापा माँ कहते एवं ताकू नहीं कि जदि आंदोलन है जी तांको विरोध में मुह खोल किभली भाव में विरोध में एक्शन दिजा किभली भाव में हैरान करा षड्यंत्र करा कौन मंत्री कार्य कर समग्र घटनाक्रम को देखा तेज हत्या पर हत्याकारी मान सुरक्षा देवाई नयगढ़ विधायक विरुद्ध अभियोग आसला टेलीफोन कॉल रेकॉर्डिंग वायरल है से दिन ठारूठ ना कौटी नयगढ़ विधायक अरुण साहू संप्रति घटन अच्छी साधारण गोटे विश्वास सृष्टि खाली नयगढ़ नुह सारा राज्य में प्रत्येक युवक बुद्धिजीवी महिला सब स्तर में विश्वास सृष्टि नयगढ़ मंत्री नाँ अभियोग कौन आस कथा गोटे
पंचायत निर्वाचन राज्य सतर फेब्रुआरी मसने बर्तन 2022 तार कार्यकाल पड़ जो पंचायत रोक मैंने सीधा साल भाव सरपंच बाकी निर्वाचित करवाचित सरपंच को राजनैतिक अस्थिर कारण जो तार वार्ड मेम्बर मानक जो वार्ड मेम्बर मान तार भाईचारा तार गाँ लोक मैंने से मानू प्रवर्तु जो मान टे भी 4.5 वर्ष भितर वार्ड मेम्बर मैंने सरपंच विरुद्ध में आज पर्यटन अभियोग करते हठात से मानू प्रवर्ता गला कौन लोभ देखा जो निश्चित मुझे भावुची एवं से मानक घर न रखा जाए कि राज्य विभिन्न स्थान रखा जो दिन अनास्था प्रस्ताव आसदिन आने अनास्था प्रस्ताव में काटे कि गोटे साधारण प्रश्न हूँ साई शक्ति बाबू नयगढ़ में विधायक हूँ अरुण बाबू 4 थर ये विधायक राज्य तीन तीन थर कैबिनेट राज्य कैबिनेट मंत्री एत उच्च को गला गत फल बेस आसब से गई गच लई अवस्था जो मंत्री नयगढ़ वर्तमान प्रभावशाली मंत्री एवं आप देखुं गोटे गांधी बाणी से कह गांधी बाणी कहते कि तार उल्टा कार्य कर गांधी केवे प्रतिहिंसा प्रयाण राजनीति को प्रश्रय देन गांधी के गुंडागर्दी करने कह नए गांधी के सुपारी देखिए मो विरुद्ध किए लगे बर्डर कर दिए कह नए ये गांधी बाणी कहवा विपरीत कार्य करवा ये जो विचारधार लोक बर्तमान नवीन बाबू बहुत पाख लोक कहते जड़े कवि साहित्यिकर बोली निजक परिचय दौंती बारंबार गांधी बाणी उच्चारण करेणु जो कथा कहवा तार ओलता करवा तो कौन एम राजनैतिक प्रतिहिंसा प्राण हेबे एवं अन्यपटे गांधी अहिंसा कथा कहिबे ये तो माने जो कहते जो कहा जाए सैतान वेद पाठ ये से भली कथा तो हेगला जदि प्रकृत सौम्यरंजन का अभियोग जदि सत्यता था गांधीगिरी कथा कहिबा आज संपूर्ण नयगढ़ चलती गोटे भाईगिरी ये समस्त गोटे भाई बोली रखी बम्बे आप देखते भाई नयगढ़ बर्तमान गोटे भाईगिरी चलती एपटे गांधीगिरी कथा कहपटे भाईगिरी कार्य करवा जो भाई भाव में गुंडवाद लोक मुह कल बर्तमान आज्ञा भय कर नयगढ़ जो जो आम 4-5 जन जो मैंने मंत्री विरुद्ध में मुह खोलु आम मान दमन करने को बर्तमान रणनीति प्रस्तुत है नयगढ़ लोक कभी क्षमा देवे और किसी भी से नयगढ़ लोक करें मुझे आप चैनल मध्यम निश्चित भाव में किए हूँ कि कौन सी लोक ए कार्यक्रम को शुणुवे नयगढ़ लोक के क्षमा देवे ना मुझे आप द्वितीय कथा है 6 मसती कौन पूर घर निपुड़ी खाई था जो गोटे सरपंच को तुम राजनीतिक प्रतिहिंसा पारायण होकर अश्लील मनोभाव होकर असहिष्णुतार बसंत इंटलरेन्स रि लास्ट पार्ट अफ दि इंटलरेन्स तुम तक बाहर करने को चरम पदक्षेप नौ ये निश्चित भाव में नयगढ़ एक इतिहास रही सरपंच समय को तुम बाहर कर दीवना कारण आपण हाथ में क्षमता अच्छी आपंत हाथ में टंका अच्छी बर्तमान जो भी टंका खर्च होगा क्या आप हजार टाइम खर्च होते हैं टंका आसती कौन बर्तमान जिते कले पंचायत खाली जो निर्वाचन हम लोक पुणी थे बाछे जदि समय ठिया हुए कि कौन से लोक ठिया हूँ आप देखिए निश्चित तरह फल आगामी पंचायत निर्वाचन में निश्चित भाव में नयगढ़ फल नयगढ़वासी तो निष्पत्ति ने नयगढ़वासी सौम्य को जितेबे कि न जितेबे बा लक्ष्मी प्रसाद बासी किंतु एटी कथा हूँ जो कथाटी आप उठेले जे 6 मास पूर्व कौन एमती ओलटी पड़ा जे जो वार्ड मेंबर माने 4.5 वर्ष काल जो माने विरोध करूँ से माने विरोध कले सब गुरुत्वपूर्ण कथा जदि वार्ड मेंबर माने निज इच्छा रे स्व इच्छा रे ये अनास्था प्रस्ताव आनी कहीं निज पंचायत नहांती एक अभियोग आसचिर अगर क्योंठार से लॉज रे रखा जा गत 26 तारीख ठारू तांको भयभीत करा जाए कि अनास्था प्रस्ताव रे दस्तखत तांकर निया जाए छी एक कथा निजे सौम्य प्रधान अभियोग कर आसंतु सुनिबा कौन कहिसंती सौम्य प्रधान तांको अभियोग रे पंचायत रे दीर्घ दिन धरी मोर काम उन्नतिमूलक कार्यक्रम हो नथिला ता उपरे मु जाई कि बीडीओ को कलेक्टर को लिखित भाव में अभियोग करी परवर्त मुहूर्त में मो बीडीओ सहित आर्गुमेंट होता है किसी दिन तेज़
ସେ ଆର୍ଗ୍ୟୁମେଣ୍ଟରେ ସେ ସିଧା ସିଧା କହିଦେଇଥିଲେ ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ତେଣୁକରି ଆପଣଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆମେ କରିବୁ, ଆଗରୁ କରାଯାଇଥିଲା ଏବେ ମଧ୍ୟ ଆପଣଙ୍କୁ କରିଦେବୁ। ଆଉ ଉପରୁ ମଧ୍ୟ ପ୍ରେସର ଆସୁଛି ଯଦ୍ୱାରା କି ଆପଣଙ୍କ ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମ ହେବନି। ସିଧା ସେ ମଧ୍ୟ କହି ରଖିଲେ ମୋ ସାମ୍ନାରେ ତାଙ୍କର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ଆଉ ଜେଇ ଅଛନ୍ତି, ଯେ ପଞ୍ଚାୟତରେ ଯାହା କାମ ହୋଇଛି ତା'ର ବିଲ୍ ହେବନି, ଆଉ କିଛି କାମ ଆପଣ କରିବେ ନାହିଁ, କ'ଣ ହେବ ମୁଁ ଦେଖିବି। ତା ମାନେ ଆ ପଛରେ ଆଗରୁ ମୋତେ କହୁଥିଲେ ଯେ ଭାଇଙ୍କର ପ୍ରେସର ଅଛି, ଯାହା କିଛି କାମ ହେବ ତାହେଲେ ଭାଇଙ୍କୁ କୁହନ୍ତୁ। ଆଉ ଉପରୁ ଯେଉଁ ପ୍ରେସର, ଇଏ ହେଉଛନ୍ତି ଆମର ବିଧାୟକ ତଥା ବର୍ତ୍ତମାନର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ଉପରୁ ପ୍ରେସର ମାନେ ସେ ତାଙ୍କର ବିନା ପ୍ରେସରରେ, ତାଙ୍କର ବିନା ଆଦେଶରେ ନୟାଗଡ଼ରେ କୌଣସି ବି ଗୋଟିଏ ପଞ୍ଚାୟତର ବିଲ୍ ବି ମାନେ ହେବା ନ ହେବା ତାଙ୍କ ଉପରେ ନିର୍ଦ୍ଧାରଣ କରେ, ଆଉ ତାଙ୍କର ବିନା ଆଦେଶରେ ଏଠି ଗଛର ପତ୍ରଟିଏ ବି ହେଲେନି। ତେଣୁକରି ଆଜି ଅରୁଣ ସାହୁଙ୍କ କଥା କହିବାର କାରଣ ଏଥିପାଇଁ ଯେ ଆଜି ଯେଉଁ ୱାର୍ଡ଼ ମେମ୍ବରମାନେ ଆଗରୁ ମୋତେ ହଇରାଣ କରୁଥିଲେ, ଆଜି ବର୍ତ୍ତମାନ ସେମାନେ ଜବରଦସ୍ତ କରିକି ନିଆଯାଇଛି। ଏଥିରେ ବାବୁଲ ନାୟକ ସେଠି ମଧ୍ୟ ତାଲଚେରରେ ଅଛନ୍ତି, ଆଉ ତାଲଚେରରେ ଅଛନ୍ତି କିଶୋର କୁମାର ସାହୁ, କିଶୋର ସାହୁ ଯିଏ ଭାଟସାହିର ସରପଞ୍ଚ, ସିଏ ମଧ୍ୟ ଅରୁଣ ସାହୁଙ୍କ ସହିତ ମିଶିକି ମଧ୍ୟ ତାଙ୍କର ବିଜନେସ୍ ମଧ୍ୟ ସେଠି ଆଡ଼ା ବିସ୍ତାର କରିଛନ୍ତି। ତାଙ୍କ ପାଖରେ ନେଇକି ସେମାନେ 11-12 ଜଣ ୱାର୍ଡ଼ ମେମ୍ବରଙ୍କୁ ସେଠି ନେଇକି ରଖିଛନ୍ତି। ମାନେ ଭାବନ୍ତୁ, ଯେଉଁ ୱାର୍ଡ଼ ମେମ୍ବରମାନେ ମୋ ନାଁରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଚାହୁଁଛନ୍ତି, ସେମାନେ ତ ଗାଁରେ ରହିକି ପଞ୍ଚାୟତରେ ରହିକି ସେମାନେ ଆଣିଥାଇପାରନ୍ତି, କାହିଁକି ତାଙ୍କୁ ଜବରଦସ୍ତ ଉଠାଇ ଦିଆଗଲା। 26 ତାରିଖରେ ପୁଣି ମିଟିଂ ସେମାନେ କରିଛନ୍ତି ଯଦୁପୁରରେ, ବାବୁଲ ନାୟକର ଘରେ, ମାନେ ବାବୁଲ ନାୟକ ଘରେ ମିଟିଂ କରି ସେଇଟାକୁ ଡାଇରେକ୍ଟଲି ଦେଇଛନ୍ତି, ଆମେ ଏଇଠି ମିଟିଂ କଲୁ ଆଉ ସରପଞ୍ଚଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ପାଇଁ ଗୃହୀତ କରାଗଲା। ମାନେ ସାଙ୍ଗେ ସାଙ୍ଗେ ମିଟିଂ ବିଜେଡି ପାର୍ଟି ଅଫିସରେ ସେଇ 26 ତାରିଖ ଦିନ ମିଟିଂ କରାଗଲା, ଅରୁଣ ସାହୁଙ୍କର ଅଧ୍ୟକ୍ଷତାରେ ମିଟିଂ କରାଯାଇକି ସେମାନଙ୍କୁ ଅର୍ଡ଼ର ଦିଆଗଲା ବାବୁଲ ନାୟକ ଆଉ କିଛି ବ୍ୟକ୍ତିଙ୍କୁ ଯେ ୱାର୍ଡ଼ ମେମ୍ବରମାନଙ୍କୁ ଉଠାଇକି ନେଇକି ଦିଆଯାଉ। ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଦେଇକି ସେମାନଙ୍କୁ ତାଲଚେର ନିଆଯାଇଛି, ଆଜି ପର୍ଯ୍ୟନ୍ତ ସେମାନେ ତାଲଚେରରେ ରହିଛନ୍ତି। ତେଣୁକରି ଭାବନ୍ତୁ କେଉଁ ଭଳିଆ ଭାବରେ ସେମାନଙ୍କୁ ପ୍ରଲୋଭନ, ଲୋଭ ଆଉ ଭୟ ଦେଖାଯାଇଛି, ଯଦ୍ୱାରା କି ସେମାନେ ମୋତେ କିଛି ଦିନ ତଳେ 9 ଜଣ ୱାର୍ଡ଼ ମେମ୍ବର ଲେଖିକି ଦେଇଥିଲେ କଲେକ୍ଟରଙ୍କୁ ଯେ ଆମେ କୌଣସି ପ୍ରକାରରେ ଅନାସ୍ଥା ପ୍ରସ୍ତାବରେ ସହଯୋଗ କରିବୁ ନାହିଁ, ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେମିତି ହେଉଥିଲା ସେମିତି ହେଉ। କିନ୍ତୁ ସେଇ 9 ଜଣ ସହିତ ଆଉ ଜଣେ 2 ଜଣଙ୍କୁ ମଧ୍ୟ ସେମାନଙ୍କୁ ଉଠାଇ ନେଇଛନ୍ତି। ତା ମାନେ କେଉଁଠି ନା କେଉଁଠି ମାନେ ପ୍ରେସର ତାଙ୍କ ଉପରେ ପକାଯାଇଛି, ପ୍ରଲୋଭନ ଦିଆଯାଇଛି, ଯଦ୍ୱାରା କି ସେମାନେ ଆନ୍ତରିକତା ଥିଲେ ମଧ୍ୟ ସେମାନେ ଭୟରେ ବର୍ତ୍ତମାନ ମୋ ଏଗେନ୍ସରେ ସେମାନେ ଯିବାକୁ ବାଧ୍ୟ ହେଉଛନ୍ତି। ତେଣୁକରି ଗଣମାଧ୍ୟମକୁ କହି ରଖୁଛି ଯେ ଆଜି ଯେଉଁ ପ୍ରତିଶୋଧ ମତ ପ୍ରାୟଣ ହୋଇଛନ୍ତି, ଆଜି କେବଳ ପୂର୍ବରୁ ଯେଉଁ ଘଟଣା ଉପରେ ଆମେ ଅନ୍ୟାୟ ବିରୁଦ୍ଧରେ ସ୍ୱରତରଣ କରୁଥିଲୁ, ସେଥିପାଇଁ ଆଜି ମୋ ଉପରେ ଦାଉସଜା ହୋଇଛି। ଆଜି ପ୍ରଶାସନକୁ ଲଗେଇ ମୋତେ ହଇରାଣ ହରକତ କରାଯାଉଛି, ପଞ୍ଚାୟତର କାର୍ଯ୍ୟଗୁଡ଼ିକ ଆଉ ଡେଭଲପମେଣ୍ଟାଲ କାର୍ଯ୍ୟଗୁଡ଼ିକ କରାଯାଉନାହିଁ, ଆଜି ସେଇଥିପାଇଁ ମୋ ନାଁରେ ଅନାସ୍ଥା ଅଣା ହୋଇଛି। ମୁଁ କିନ୍ତୁ ପୂର୍ବରୁ କହି ରଖିଥିଲି ଯେ ମୋର କିଛି ୱାର୍ଡ଼ ମେମ୍ବରମାନେ ଅଯୋଗ୍ୟ ଅଛନ୍ତି, ସେମାନଙ୍କୁ ବାହାର କରାଯାଉ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଅଭିଯୋଗ ଆସିଛି ମୋ ନାଁରେ କରିକି ମୋତେ ବାହାର କରାଯାଉ, ମୋ ନାଁରେ କେସ୍ ମଧ୍ୟ କରାଯାଉ। କିନ୍ତୁ ଅଯୋଗ୍ୟ ୱାର୍ଡ଼ ମେମ୍ବରକୁ ବାହାର ନ କରାଯାଇ ସାଙ୍ଗେ ସାଙ୍ଗେ 26 ତାରିଖ ଦିନ ମିଟିଂ ହୋଇଗଲା, ସାଙ୍ଗେ ସାଙ୍ଗେ ରିଜୋଲ୍ୟୁସନ୍ ପାସ୍ ହୋଇଗଲା, ଅଭିଯୋଗ ମଧ୍ୟ ଦିଆଗଲା, ଆଉ କିଛି ଦିନ 2-3 ଦିନ ପରେ ନୋଟିସ୍ ବି ଆସିଗଲା ଯେ 20 ତାରିଖରେ ଆପଣଙ୍କର ମିଟିଂ କରାଯିବ, ଯଦି 2/3 ସଭ୍ୟ ଯଦି ଆମର ଅଭିଯୋଗ କଲେ ସରପଞ୍ଚଙ୍କ ଏଗେନ୍ସରେ ତାହେଲେ ସରପଞ୍ଚ ବାହାରିବେ। ମାନେ ଏଇଠି ଆପଣ ସାରା ଓଡ଼ିଶାବାସୀ ଜାଣି ରଖିବା ଦରକାର ଯେ କେଉଁ ଭଳିଆ ରାଜନୀତି ଏଠି ଚାଲିଛି, ଆଉ କେଉଁ ଭଳିଆ ପ୍ରଶାସନ କାହାର ପ୍ରରୋଚନାରେ ଏଠି ଚାଲିଛି। ଅରୁଣ ସାହୁଙ୍କର ବିନା ଆଦେଶରେ ଏଠି ପ୍ରଶାସନ କିଛି କାମ କରୁନି, ତାହେଲେ ଏଇ ଯେଉଁ ୱାର୍ଡ଼ ମେମ୍ବରମାନେ ଯାଇକି ବାହାରେ ଅଛନ୍ତି, କେନ୍ଦୁଝରରେ ଅଛନ୍ତି, ତାଲଚେରରେ ଅଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏତେ ସେମାନଙ୍କ ପାଇଁ ଯେଉଁ ଖର୍ଚ୍ଚ ହେଉଛି, ଲଜ୍ରେ ସେମାନେ ରହୁଛନ୍ତି, ଗୋଟେ ଗୋଟେ ଲୋକଙ୍କ ପାଇଁ ଗୋଟେ 1000 ପ୍ରତିଦିନ, ମାନେ 13 ଜଣ ଯଦି ଅଛନ୍ତି 13,000 ଲେଖେ ଖର୍ଚ୍ଚ ହେଉଛି, ଖାଇବା ଖର୍ଚ୍ଚ, ରହିବା ଖର୍ଚ୍ଚ, ଯିବା ଆସିବା ଖର୍ଚ୍ଚ, ଏତେ ସବୁ ଟଙ୍କା ଆସୁଛି କେଉଁଠୁ ୱାର୍ଡ଼ ମେମ୍ବରଙ୍କ ପାଖରେ, ସେମାନଙ୍କୁ ନେଇଛି କିଏ, ସେମାନଙ୍କୁ ଆଉ ପଛରେ କେଉଁମାନଙ୍କ ଲୋକମାନଙ୍କର ହାତ ଅଛି। ତ ସାରା ଓଡ଼ିଶାବାସୀ ଜାଣିବା ଦରକାର ଯେ ଅରୁଣ ସାହୁ ଏସବୁ କାର୍ଯ୍ୟଗୁଡ଼ିକ କରୁଛନ୍ତି, ଯାହାର ପ୍ରମାଣ ମୋ ପାଖରେ ଅଛି। ସେ ୱାର୍ଡ଼ ମେମ୍ବରମାନଙ୍କୁ ମଧ୍ୟ ପ୍ରଲୋଭନ ଦେଖାଉଛନ୍ତି, ସେ ୱାର୍ଡ଼ ମେମ୍ବରମାନଙ୍କୁ ବର୍ତ୍ତମାନ ବାବୁଲ ନାୟକ ଜଗିକି ରଖିଛି, କିଶୋର ସାହୁଙ୍କ ଠାରୁ ପଇସା ଆସୁଛି, ତାଙ୍କର ଆହୁରି କିଛି ମାନେ ଶୁଭାକାଂକ୍ଷୀ ଲୋକ ଅଛନ୍ତି ଅରୁଣ ସାହୁଙ୍କର, ଯିଏକି ଆସିକି ପାର୍ଟି ଅଫିସରୁ ମଧ୍ୟ ଭୁବନେଶ୍ୱରରୁ ଅରୁଣ ସାହୁଙ୍କଠୁ ପଇସା ନେଇକି ଯାଉଛନ୍ତି। ତ ଏସବୁ ଜିନିଷ କରିବା, ସେମାନଙ୍କୁ ଖାଇବାକୁ ଦେବା, ପିଇବାକୁ ଦେବା, ଏତେ ଲୋକଙ୍କୁ ନେଇକି ଗୋଟେ ଜାଗାରେ ରଖିବା, ତାଙ୍କୁ ଗୃହବନ୍ଦୀ କରିକି ରଖିବା, ତାଙ୍କର ଅଧିକାର ଉପରେ କ୍ଷୁଣ୍ଣ କରିବା, ଗଣତନ୍ତ୍ରର ଏଇଟା ଶୋଭନୀୟ ନୁହେଁ। ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଜୋର ଜବରଦସ୍ତ ଜୁଲୁମ କରିକି ନୟାଗଡ଼ରେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି ଡକ୍ଟର ଅରୁଣ କୁମାର ସାହୁ। ତାଙ୍କୁ ମଧ୍ୟ ମୁଁ ମେସେଜ କରିଥିଲି ଯେ ଆପଣଙ୍କର କିଛି ବ୍ୟକ୍ତି ଯେଉଁମାନେ ମୋ ସହିତ ମିଶୁଛନ୍ତି ସେମାନଙ୍କୁ ଯାଇକି ଧମକ ଦିଆଯାଉଛି, ଆପଣ ସମୟ ସହିତ ମିଶିବେ ନାହିଁ। ମୁଁ ମଧ୍ୟ ମେସେଜ କରୁଥିଲି ଯେ ଅରୁଣ ସାହୁଙ୍କୁ ଯେ ଆପଣ ଯାହା କରୁଛନ୍ତି ସେ ଭଲ କରୁନାହାନ୍ତି, ଆପଣ କହୁଥିଲେ ଅନ୍ୟାୟକୁ ବିରୋଧ ମାନେ ବିରୋଧ କରୁଥିଲେ, ଆଜି ଆପଣ କେମିତି ସେଇ ଅନ୍ୟାୟକୁ ପ୍ରଶୟ ଦେଉଛନ୍ତି, ବାହାରୁ ଗୁଣ୍ଡା ଆଣିକି ମୋ ସହିତ ମିଶୁଥିବା ବ୍ୟକ୍ତିମାନଙ୍କୁ ମାରିଦେବେ, ତାହେଲେ ତ ଲୋକ କିଏ ରହିବେନି।
ତାହେଲେ ଆପଣ ଯଦି ସେଇଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ଯଦି ମୋ ସହିତ ମିଶୁଥିବା ମୋର ଶୁଭାକାଂକ୍ଷୀ ଲୋକମାନଙ୍କୁ ଧମକେଇବେ, ଚମକେଇବେ, କେସ୍ ଦେବେ, ଫଲ୍ସ କେସ୍ରେ ଭର୍ତ୍ତି କରିବେ, ତାହେଲେ ଆପଣଙ୍କୁ ମୁଁ କହି ରଖୁଛି, ତାହେଲେ ଆମେମାନେ ପ୍ରସ୍ତୁତ ଅଛୁ। ଯେମିତି ଆଜି ଅନ୍ୟାୟ ପ୍ରତି ସ୍ୱର ଉତ୍ତୋଳନ କରୁଛୁ, ମଲା ପର୍ଯ୍ୟନ୍ତ କରିବୁ। ଆପଣଙ୍କ ହାତରେ ଯଦି ମରିବାର ଅଛି, ତାହେଲେ ମରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ସୁତ ରଞ୍ଜିତ ଦାସ, ଇଏ ସୌମ୍ୟଙ୍କର ଅଭିଯୋଗ କଥା ହେଉଛି ଯେ ଯେଉଁ କଥା ସେଠି ବିଡ଼ିଓ ମାନେ କହୁଛନ୍ତି ଯେ ଭାଇଙ୍କର ପ୍ରେସର ଅଛି, ଭାଇଙ୍କୁ ଯାଇ ଭେଟ, ଭାଇ ନ ଚାହିଁଲେ ହେବ ନାହିଁ। ଅର୍ଥାତ୍ ଏଠି ବିରୋଧୀ ଦଳର ଅନ୍ୟ କୌଣସି ନିର୍ବାଚିତ ପ୍ରତିନିଧି ନିଜ ଅଞ୍ଚଳରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିପାରିବେ ନାହିଁ। ଭାଇ ଯାହା ଚାହିଁବେ ନୟାଗଡ଼ରେ ସେଇଟା ହେବ, ଏବଂ ଯିଏ ଭାଇଙ୍କ ବିରୋଧରେ ମୁହଁ ଖୋଲିବ, ଯିଏ ଭାଇଙ୍କର ବିରୋଧରେ ତାଙ୍କର ଯେଉଁଠି ସମ୍ପୃକ୍ତି ଥିବ, କୌଣସି ଅପରାଧ ପଛରେ ହେଉ ବା କୌଣସି ଦୁର୍ନୀତି ପଛରେ ହେଉ, ଯଦି କିଏ ତାକୁ ଉଜାଗର କରିବ, ତାହେଲେ ତା'ର ପରିଣାମ ଏହା ହେବ ଯାହା ସୌମ୍ୟ ପ୍ରଧାନଙ୍କ କ୍ଷେତ୍ରରେ ହେଇଛି। ସୁତ ରଞ୍ଜିତ ଦାସ, ତ ଇଏ ସୌମ୍ୟ ପ୍ରଧାନଙ୍କର ଅଭିଯୋଗ ଥିଲା। ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଏ କଥା ଆମେ ପ୍ରଶ୍ନ ଉଠାଉଛୁ ଯେ ଯଦି ପ୍ରକୃତରେ ସୌମ୍ୟ ପ୍ରଧାନ ଯେଉଁ ଅଭିଯୋଗ ଆଣିଛନ୍ତି ସେଥିରେ ଯଦି ସତ୍ୟତା ନାହିଁ, ତାହେଲେ ମନ୍ତ୍ରୀ ଆସନ୍ତୁ ସାମ୍ନାକୁ ଏବଂ ଖଣ୍ଡନ କରନ୍ତୁ ଯେ ଏଥିରେ କୌଣସି ସତ୍ୟତା ନାହିଁ। ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯଦି ୱାର୍ଡ ମେମ୍ବର ମାନେ ଯଦି ଚାହୁଁଛନ୍ତି ସୌମ୍ୟଙ୍କୁ ହଟାଇବା ପାଇଁ, ଆଉ ଛଅ ମାସ ତାଙ୍କର କାର୍ଯ୍ୟକାଳ ଅଛି, ତାହେଲେ ନିଜ ପଞ୍ଚାୟତ ଭିତରେ ରହି, ନିଜ ଅଞ୍ଚଳରେ ରହି, ନିଜ ଘରେ ରହି ଏ କାମ ସେମାନେ କରିପାରିଥାନ୍ତେ। କିନ୍ତୁ 13 ଜଣ ୱାର୍ଡ ମେମ୍ବର ବାହାର ରାଜ୍ୟରେ ଯାଇକି 26 ତାରିଖରୁ ସେମାନେ ଆତ୍ମଗୋପନ କରିବା ବା ତାଙ୍କୁ ନେଇକି ରଖାଯିବା ଯେଉଁ କଥା ଅଭିଯୋଗ ଆଣୁଛନ୍ତି ସୌମ୍ୟ, ତା'ର କାହିଁକି ଆବଶ୍ୟକତା ପଡ଼ୁଛି? ସେ ଯେଉଁ ପ୍ରଶ୍ନ ଉଠାଇଛନ୍ତି ଯେ ତାଙ୍କୁ ନବା ଗାଡ଼ିରେ ହୋଟେଲରେ ରଖିବା, ତାଙ୍କର ଖର୍ଚ୍ଚ କିଏ ବହନ କରୁଛି, ତା ପଛରେ କିଏ? ବାବୁଲି ନାୟକର ଘରେ ସେମାନେ କାହିଁକି ବୈଠକ କରିଥିଲେ? ବାବୁଲି ନାୟକର ଏ ଘଟଣା ପଛରେ କ'ଣ ସମ୍ପୃକ୍ତି? ବାବୁଲି ନାୟକ ହେଉଛି ସେହି ବ୍ୟକ୍ତି ଯାହାକୁ ପରି ହତ୍ୟା ପଛର ମୁଖ୍ୟ ଅଭିଯୁକ୍ତ ବୋଲି କହୁଛନ୍ତି ପରିର ବାପା ବା। ସୀତ ରଞ୍ଜିତ ଦାସ ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି। ସୀତ ରଞ୍ଜିତ ଦାସ, ଭାଇଙ୍କ ପ୍ରେସର ଅଛି, ସେଥିପାଇଁ ଆମେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିବୁନି ତୁମ ପଞ୍ଚାୟତରେ, ବିଡ଼ିଓ ଯେତେବେଳେ କହୁଛନ୍ତି। ଅର୍ଥାତ୍ ବିରୋଧୀ ଦଳର କୌଣସି ଲୋକ ପ୍ରତିନିଧି କୌଣସି ଉନ୍ନତିମୂଳକ କାମ ନିଜ ଅଞ୍ଚଳରେ କରିପାରିବେନି, ଯାହା ହେବ ଭାଇଙ୍କ ଇସାରାରେ ହେବ, ନୟାଗଡ଼ରେ କେବଳ ଭାଇଙ୍କ ରାଜ ଚାଲିବ। ଚାଲିଛି ସେଠି ଭାଇଙ୍କ ନକଲି ପତର ହଲୁଣି, ଆଉ ସବୁ ଡିପାର୍ଟମେଣ୍ଟର ପିସି ଆଦାୟ ହେବା ପାଇଁ ସବୁବେଳେ ସମୀକ୍ଷା ବୈଠକ ହେଉଛି, କୋଉଠୁ ପିସି ଆସିଲା କୋଉଠୁ ପିସି ଆସିଲାନି। ତେଣୁ ଏଇ ଯୋଉ ନୟାଗଡ଼ରେ ଯୋଉ ବିଡ଼ିଓ ଅଛନ୍ତି, ଯୋଉ ବିଡ଼ିଓ କହିଲେ ତମେ ଆମ ଦଳ ଲୋକ ନୁହଁ, ସେଇ ବିଡ଼ିଓ ହେଉଛନ୍ତି ଭାଇଙ୍କର ଅତି ନିଜ ଲୋକ। ତାଙ୍କୁ ନୟାଗଡ଼ ବିଡ଼ିଓ କରାହଉଛି, ତାଙ୍କୁ ଦାୟିତ୍ୱରେ ନୂଆଗାଁରେ ବିଡ଼ିଓ ଦାୟିତ୍ୱ ଦିଆଯାଉଛି, ତାଙ୍କୁ ଓଡ଼ଗାଁରେ ବିଡ଼ିଓ ଦାୟିତ୍ୱ ଦିଆଯାଉଛି। ନୟାଗଡ଼ ବ୍ଲକରେ ଯେତେ ଟେଣ୍ଡର ଫିକ୍ସିଂ କାମ ହଉଛି, ଯେତେ ଯେତେ ଦୁର୍ନୀତି କାମ, ଇଏ ହଉଛନ୍ତି ସବୁ ଦୁର୍ନୀତିର ମଙ୍ଗୁଆଳ। ଏଠି କୋଟି କୋଟି ଟଙ୍କା ଆଦାୟ କରାଯାଉଛି ଏବଂ ଆଦାୟ କରାଯାଇକିରି ଭାଇଙ୍କ ପାଖରେ କହିଥିଲୁ। ତ ସେ କହିଲେ ଯେ ଭାଇଙ୍କର କଥାରେ ଆମେ ତମ କାମ କରିପାରିବୁନି। ସେ ହଉଛି ଯୋଉ ବିଜୁ ଜନତା ଦଳର ନୟାଗଡ଼ ବ୍ଲକର ସେ ସଭାପତି ଭାବରେ ଦଳର ସଂଗଠନ କାର୍ଯ୍ୟରେ ସେ କାମ କରୁଛି। ଆମେ ଏବେ ଗୋଟେ ଟେଣ୍ଡର ଫିକ୍ସିଂରେ ତାଙ୍କ ବିରୁଦ୍ଧରେ ଲୋକପାଳନ କରୁଛୁ ଯାଇଛୁ, କାରଣ ଟେଣ୍ଡର ବାହାରିଲା, ଟେଣ୍ଡର ବାହାରିବାର ଦୁଇଟା କାମ 80 ଲକ୍ଷର ଟେଣ୍ଡର ବାହାର କଲେ। ଟେଣ୍ଡର ବାହାର କରିବା ପରେ ଟେଣ୍ଡର ପେପର କିଣିଲେ 13-14 ଜଣ ଲେଖା କିଣିଲେ, କିନ୍ତୁ ଟେଣ୍ଡର ପେପର 2 ଜଣ ଲେଖା ପକେଇଲେ। ଗୋଟେ କ୍ଲିୟର କେସ୍ ଟେଣ୍ଡର ଫିକ୍ସିଂ, ଆମେ ଯାଇଛୁ ଲୋକମାନଙ୍କ ପାଖକୁ, ତାଙ୍କ ବିରୁଦ୍ଧରେ ଲୋକମାନଙ୍କ ପାଖକୁ। ଏମିତି ନୟାଗଡ଼ ବ୍ଲକ ହେଉଛି ଗୋଟେ ଦୁର୍ନୀତିର ଗନ୍ତାଘର। ଯଦି ଆପଣ ଯୋଉ କରୋନା ବେଳେ ଗନ୍ତାଘର, କିନ୍ତୁ ଦୁର୍ନୀତି ବିରୋଧରେ ଆପଣ ମୁହଁ ଖୋଲି ପାରିବେ ନାହିଁ। ସେଠି ଅପରାଧ ହଉଥିବ, କିନ୍ତୁ ଅପରାଧ ବିରୁଦ୍ଧରେ ଆପଣ ମୁହଁ ଖୋଲି ପାରିବେ ନାହିଁ। ଏବଂ ସେଠି ଯଦି ଅପରାଧ ବିରୁଦ୍ଧରେ ମୁହଁ ଖୋଲିଲେ, ଏବଂ ସେଠି ମନ୍ତ୍ରୀ ବା ସ୍ଥାନୀୟ ବିଧାୟକଙ୍କର ସମ୍ପୃକ୍ତି କଥା ଯେତେବେଳେ ପରୀର ବାପା ମା ଅଭିଯୋଗ ଆଣୁଛନ୍ତି, ଏବଂ ତାକୁ ନେଇକି ଯଦି ଆନ୍ଦୋଳନ ହେଲା, ଯଦି ଅପରାଧ ବିରୁଦ୍ଧରେ ଆପଣ ଆନ୍ଦୋଳନ କଲେ, ଏବଂ ଯଦି ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନ କଲେ, ତା'ର ପରିଣାମ ଏହା ହେବ କି ଯାହା ସରପଞ୍ଚ ସୌମ୍ୟ ପ୍ରଧାନଙ୍କ କ୍ଷେତ୍ରରେ ହେଉଛି? ଏ କଥା ଅଭିଯୋଗ ସେ କରୁଛନ୍ତି। ଏବଂ ଯଦି ଏ କଥାରେ ଯଦି ସତ୍ୟତା ନାହିଁ, ତାହେଲେ ଖୋଦ୍ ମନ୍ତ୍ରୀ ଏହାର ଜବାବ ରଖିବେ କି? ଏ ପ୍ରଶ୍ନ ଆମେ କରୁଛୁ। ବହୁତ ଧନ୍ୟବାଦ ସିଦ୍ଧ ରଣଜିତ ଦାସ, ଏ ପ୍ରସଙ୍ଗରେ ଆପଣଙ୍କର ବକ୍ତବ୍ୟ ରଖିଥିବାରୁ। ତ ସମୟ ହେଉଛି ମତାନ୍ତରକୁ ଏଇଠି ରଖିବା। ନମସ୍କାର।